ବୌଦ୍ଧ ଜିଲ୍ଲା ମନମୁଣ୍ଡା ଖେଳପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମିଳିତ ଆନୁକୂଲ୍ୟରେ ବୌଦ୍ଧ ସିଡିଭିଓ ଡାକ୍ତର ରାମାରାव ପାଲଙ୍କ ଅଧ୍ୟକ୍ଷତାରେ ମନମୁଣ୍ଡା ପ୍ରାଣୀ ଚିକିତ୍ସକ ଡକ୍ଟର ସୂର୍ଯ୍ୟସ୍ମିତା ରଥ ଓ କଣ୍ଟାମାଳ ପ୍ରାଣୀ ଚିକିତ୍ସକ ଡକ୍ଟର ସୀମାରାଣୀ ବାଘଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମେଳାରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ ଓ ପଦ୍ମାଳୟ ପ୍ରଧାନ, ମନମୁଣ୍ଡା ଓନେଡ୍ ସଭାପତି ଶିବପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ରୌପଦୀ ମାଝୀ, ପ୍ରାଣୀ ବିଭାଗର ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସୀମାନ୍ତ ନନ୍ଦ, ପ୍ରାଣୀ ଚିକିତ୍ସାଳୟର ପ୍ରାଧ୍ୟାପକ ଡକ୍ଟର ଯାଜ୍ଞସେନୀ ମେହେର, ମତ୍ସ୍ୟ ବିଭାଗ ବରିଷ୍ଠ ଅଧିକାରୀ ପ୍ରଫୁଲ୍ଲ କହଁର ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଟାମାଳ ପ୍ରାଣୀ ଚିକିତ୍ସକ ଡକ୍ଟର ବିମଳ ଚୌଧୁରୀ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ସଭାରେ ଚାଷୀମାନଙ୍କ ସରକାରୀ ଯୋଜନା, ଭଲ ଚାଷ ସଙ୍ଗେ ଅଧିକ ଲାଭ କେମିତି ମିଳିବ ଆଦି ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରକାଶ ପାଇଥିଲା। ଚାଷୀଙ୍କୁ କାର୍ଯ୍ୟାଦେଶ ଓ ମାନପତ୍ର, ଉତ୍ତରୀୟ ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ଉପରେ 12ଟି ଷ୍ଟଲ୍ ପ୍ରଦର୍ଶନ କରାଯାଇ ବିଭାଗୀୟ ଯୋଜନା ଓ ନୂତନ ଜ୍ଞାନକୌଶଳ ପ୍ରଦର୍ଶିତ ହୋଇଥିଲା। ପରେ କବି ଡକ୍ଟର ବିଷ୍ଣୁପ୍ରସାଦଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।